ସନ୍ଧ୍ୟା ସମୟରେ ସଜବାଜ ହୋଇ ବାହାରିଲୁ ଆଜି ଟିକେ ଭୋଜି ଖାଇବା ପାଇଁ। ଗୋଟେ ବାହାଘରରେ ହୋଇଥିଲା ଆମକୁ ନିମନ୍ତ୍ରଣ। ଭାଇମାନେ କହିଲେ, ଗାଡ଼ିକୁ ରଖ, ଗୋଟେ ଗିଫ୍ଟ କିଣ। ଫୁଲ ତୋଡ଼ା ପାଇଁ ମାନିଲାନି ମନ। ସେଥିପାଇଁ ଖୋଜା ଚାଲିଥିଲା ଗୋଟେ ଗିଫ୍ଟ ଦୋକାନ। ଗୋଟେ ଭଲ ଦୋକାନ ଦେଖି ଆମେ ରହିଲୁ। ଗୋଟେ ଭଲ ଗିଫ୍ଟ ଦେବା ପାଇଁ ଆମେ ସେ ଦୋକାନୀ ଭଉଣୀକି କହିଲୁ। ଭଉଣୀ ଦେଖାଇଲେ ଏଇ ଫଟୋକୁ। ଫଟୋଟି ପସନ୍ଦ ଆସିଲା ସମସ୍ତଙ୍କ ମନକୁ। ଚିକିମିକି ଜରିରେ ଫଟୋକୁ ପ୍ୟାକ୍ କରି ଭୋଜି ଅଭିମୁଖେ ଆମେ ଗଲୁ ବାହାରି। ନାଲି ନେଳି ଲାଇଟ୍ରେ ପୁରା ମଣ୍ଡପ ସଜା ହୋଇଥିଲା। ଭିତରକୁ ଯାଇ ଦେଖେ ତ ଭିଡ଼ ପ୍ରବଳ ଥିଲା। ବର କନ୍ୟାକୁ ସ୍ୱାଗତ ଜଣାଇ ଭୋଜନ କରିବା ପାଇଁ ଆମେ ଗଲୁ ପଳାଇ। ପ୍ରଥମେ ପଡ଼ିଲା ଷ୍ଟାର୍ଟରର ପାଳି। ସେଠି ଲାଗିଥିଲା ଲମ୍ବା ଲାଇନ୍ ଓ ଥିଲା ପ୍ରବଳ ଗହଳି। ଯେହେତୁ ମୁଁ ହେଲି ପୁରା ନିରାମିଷ, ସେଥିପାଇଁ ମୋତେ ମିଳିଗଲା ଆଗ ମୋ ଜିନିଷ। ମେନ୍ କୋର୍ସ ପାଇଁ ପ୍ଲେଟ୍ ଉଠାଇ ଭାଗ୍ୟ ଭଲ ଥିଲା, କାହିଁକିନା ଏଠି ଏତେ ଗହଳି ନାହିଁ। ପେଟେ ଖାଇବା ପାଇଁ ମୁଁ ନେଇ ଆସିଲି। ଶେଷରେ ଟିକେ ମୁଁ କ୍ଷୀରି ଖାଇଲି। ଖାଇବା ଲାଗିଲା ଭାରି ସ୍ୱାଦିଷ୍ଟ। ଖାଇବା ସରିଲା, ଏବେ ଘରକୁ ଫେରୁଛୁ ଶୁଣିକି ସଙ୍ଗୀତ।